स्वागत करछि मु शुभश्री प्रथमे हेडलाइंस बासपोटरे राज्य सरकार बोनस देबा नारे भुआ बुलाइबा अभियोग 108 गाड़ी चालकों को मनमुखी कार्य गर्भवती को अधा बाटरे छाड़ी चली गले गाड़ी चालक जोगेश्वर को मिलिपारे रौप्य पदक 2012 लंडन ओलंपिक रे जीति कांस्य पदक ऑल ओडिशा बॉक्सिंग चैंपियनशिप आयोजित विधायक रमेश चंद्र पटनायक कले शुभारंभ वर्तमान संपूर्ण खबर सोमवार क्रीड़ा दिवस उपलक्षे ब्रह्मपुर स्टेडियम रे ऑल ओडिशा ओपन बॉक्सिंग चैंपियनशिप आयोजित हो जाएगी। एतिरे 10टी जिलार 120 जन प्रतिजोगी अंशग्रहण करथिले। तेबे ब्रह्मपुर विधायक रमेश चंद्र पटनायक एही चैंपियनशिप प्रतियोगितार शुभारंभ करथिले। सोमवार जातीय क्रीड़ा दिवस उपलक्षे ब्रह्मपुर स्टेडियम रे संजय साहू मेमोरियल ऑल ओडिशा ओपन बॉक्सिंग चैंपियनशिप आयोजित हो जाएगी। गंजाम बॉक्सिंग क्लब तरफ़ यह आयोजन करा जायथिला। एथिरे 10टी जिलार 120 जन पुरुष महिला बालक और बालिका अंशग्रहण करथिले। सोमवार ब्रह्मपुर विधायक श्रीजुक्त रमेश चंद्र चाउ पटनायक दीप प्रज्वलन करने सह यह प्रतियोगिता को शुभारंभ करथिले। एहि कार्यक्रम में मुख्य अतिथि भाव श्रीजुक्त सुभाष चंद्र महारणा, श्रीजुक्त भेंकटरमय, श्री अरक्षित पाणिग्राही, के प्रभाकर राव, शिवराम पात्र प्रमुख जोगदेथिले। ଏହି ବକ୍ସିଂ ପ୍ରତିଯୋଗିତାକୁ ଗଞ୍ଜାମ ବକ୍ସିଂର ସମସ୍ତ ସଭ୍ୟ ଓ ସ୍ଥାନୀୟ କୋଚ୍ ଶିଶିର କୁମାର ପାଣିଗ୍ରାହୀଙ୍କ ସହ ସିନିୟର ବକ୍ସର ମଧ୍ୟ ସହଯୋଗ କରିଥିଲେ। ଗଞ୍ଜାମରୁ କେ ପ୍ରଭାକର ରାଓଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଗରିବଙ୍କ ସୁବିଧା ପାଇଁ ସରକାର ଯୋଗାଇ ଦେଇଛନ୍ତି ଆମ୍ବୁଲାନ୍ସ ସେବା, କିନ୍ତୁ ସରକାରଙ୍କ ଏହି ସେବାର ଲାଭ ପାଇପାରୁନାହାନ୍ତି ଗରିବ ଲୋକେ। 108 ଗାଡ଼ି ଚାଳକ ମନମୁଖୀ କାର୍ଯ୍ୟ, ଅଧା ବାଟରେ ଛାଡ଼ିଗଲେ ଗର୍ଭବତୀ ମହିଳାଙ୍କୁ, ଶେଷରେ ଅଟୋ ଯୋଗେ ଗଲେ ମେଡିକାଲ, ଏଭଳି ଏକ ଘଟଣା ଭଦ୍ରକ ଜିଲ୍ଲା ବ୍ଲକ ତିହିଡ଼ି ଖେଦପୁର ଗାଁରେ ଦେଖିବାକୁ ମିଳିଛି। 108 ଆମ୍ବୁଲାନ୍ସ ଗାଡ଼ି ଚାଳକଙ୍କ ମନମୁଖୀ କାର୍ଯ୍ୟ, ଅଧା ବାଟରେ ଛାଡ଼ିଲେ ଗର୍ଭବତୀ ମହିଳାଙ୍କୁ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରହାଟ ଖେଦରପୁର ଗାଁରେ ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି। ଖେଦପୁର ଗାଁର ଲିପିକା ଗୋଚ୍ଛାୟତ ନାମ୍ନୀ ଏକ ଗର୍ଭବତୀ ମହିଳା ସୋମବାର ପୂର୍ବାହ୍ନରେ ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ପକ୍ଷରୁ 108 ଆମ୍ବୁଲାନ୍ସ ଗାଡ଼ିକୁ ଡକାଯାଇଥିଲା। ତେବେ ଲିପିକାଙ୍କ ଘରଠାରୁ 500 ମିଟର ଯିବା ପରେ ଅଧା ରାସ୍ତାରେ ମେଡିକାଲ ଯିବା ପାଇଁ ମନା କରିଦେଇଥିଲା ଗାଡ଼ି ଚାଳକ। ଏହାପରେ ଅନ୍ୟ ଉପାୟ ନ ପାଇ ଶେଷରେ ଅଟୋରେ ତାଙ୍କୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ଏ ନେଇ ଗ୍ରାମବାସୀ ଓ ଗର୍ଭବତୀଙ୍କ ସ୍ୱାମୀ ଅଭୟ ସମ୍ପୃକ୍ତ ଗାଡ଼ି ଚାଳକ ବିରୋଧରେ ମେଡିକାଲ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହାସହ ପୋଲିସ ଥାନାରେ ମଧ୍ୟ ଏ ନେଇ ଏକ ଅଭିଯୋଗ କରାଯାଇଛି। ପେସେଣ୍ଟ ଆମେ ବାଇକ୍ରେ ନେଇକି ଆସିଲୁ, ବାଇକ୍ରେ ନେଇକି ଆସିକି ରୋଡ୍ ଉପରକୁ ଆସିଲା ବେଳେ ଗାଡ଼ି ନେଇକି ପଳେଇ ଆସିଲୁ। ସେ ବାଟରୁ କହୁଛି କାଦ ହବ ଆଉ ଯାଇଛନ୍ତି, ୟା ପରେ ବି 8 ଦିନ ତଳେ ଆମ ଗାଁକୁ 108, 102 ସବୁ ଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ପଶ୍ଚିମବଙ୍ଗର ନାମ ପରିବର୍ତ୍ତନ ହୋଇ ବେଙ୍ଗଲ ହେବ, ଏନେଇ ପଶ୍ଚିମବଙ୍ଗ ବିଧାନସଭାରେ ଏହି ପ୍ରସ୍ତାବ ପାରିତ ହୋଇଛି। ତେବେ ସମ୍ବିଧାନ ସଂଶୋଧନ ହେବା ପରେ ଏହା ତୁରନ୍ତ କାର୍ଯ୍ୟକାରୀ ହେବ। ପଶ୍ଚିମବଙ୍ଗର ନାମ ପରିବର୍ତ୍ତନ ହୋଇ ବେଙ୍ଗଲ ହେବ, ଏନେଇ ପଶ୍ଚିମବଙ୍ଗ ବିଧାନସଭାରେ ଏକ ପ୍ରସ୍ତାବ ପାରିତ ହୋଇଛି। ଏହି ପ୍ରସ୍ତାବ ମୁତାବକ ବଙ୍ଗଳା ଭାଷାରେ ଏହା ବାଂଲା, ଇଂରାଜୀ ଭାଷାରେ ଏହା ବେଙ୍ଗଲ ଓ ହିନ୍ଦୀ ଭାଷାରେ ଏହା ବଙ୍ଗାଲ ବୋଲି ଉଚ୍ଚାରଣ ହେବ। ସମ୍ବିଧାନ ସଂଶୋଧନ ହେବା ପରେ ଏହା ତୁରନ୍ତ କାର୍ଯ୍ୟକାରୀ ହେବ। ବଙ୍ଗଳାରେ ଏହା ପଶ୍ଚିମ ବେଙ୍ଗଲ ଉଚ୍ଚାରଣ ହୁଏ, ଯାହାର ଇଂରାଜୀ ଅନୁବାଦ ୱେଷ୍ଟ ବେଙ୍ଗଲ। ତେବେ ବଙ୍ଗଳା ଭାଷାରେ ଏହାକୁ ବାଂଲା ବୋଲି କୁହାଯିବ। ସେହିପରି ରାଜଧାନୀର ନାମ କୋଲକାତାରୁ କୋଲକାତା ହେବ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ପାରଲା ପ୍ୟାଲେସ ମୃତ୍ୟୁ ରହସ୍ୟର ନୂଆ ମୋଡ଼, ପାରଲା ଗଣ ଆତ୍ମହତ୍ୟା ମାମଲାରେ ପାରଲାଖେମୁଣ୍ଡି ବିଧାୟକ କେ ସୂରିଆ ରାଓ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ପାରଲା ଗଣ ଆତ୍ମହତ୍ୟା ମାମଲାରେ ପାରଲାଖେମୁଣ୍ଡି ବିଧାୟକ କେ ସୂରିଆ ରାଓ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ପାରଲା ରାଜପ୍ରସାଦର ପୂର୍ବତନ ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ରଙ୍କ ସମେତ 4 ଜଣଙ୍କ ଆତ୍ମହତ୍ୟା ମାମଲାରେ ବିଧାୟକଙ୍କ ସମେତ ବିଭିନ୍ନ
ଲୋକଙ୍କୁ ଦାୟୀ କରାଯାଇଥିଲା। ଏନେଇ ପାରଲାଖେ ମୁଣ୍ଡି ଥାନାରେ ଏତଲା ଦାୟର ହୋଇଥିଲା। ଅନଙ୍ଗ ମଞ୍ଜରୀଙ୍କ ଭାଇ ଅମୂଲ୍ୟ ପାତ୍ର ଓ ତାଙ୍କ ଭଉଣୀଙ୍କ ପକ୍ଷରୁ ଏହି ଅଭିଯୋଗ କରାଯାଇଥିଲା। ତେବେ ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ବିଧାୟକ ଗିରଫଦାରୀ ଏଡ଼ାଇବା ଲାଗି ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। मोबाइल नंबर 9973473 and 9853862491। ऑर्गेनाइज्ड बाय सिग्नेचर 3 ग्रुप, डिजिटल पार्टनर मेट्रो टीवी ब्यूरो। आमे प्रतिदिन निजो को प्रस्तुत करिथौ विभिन्न काम पाई। हेले दुर्घटना दुर्घटना पाई आपण केबे भी प्रस्तुत न थांती। खास सेथि पाई आमे सबु बेले प्रस्तुत। अश्विनी हॉस्पिटल, मल्टी स्पेशलिटी हॉस्पिटल एंड ट्रॉमा केयर सेंटर। ବ୍ରେକ୍ ପରେ ସ୍ୱାଗତ। ରେସଲର ଯୋଗେଶ୍ୱର ଦତ୍ତଙ୍କୁ ମିଳିପାରେ ରୌପ୍ୟ ପଦକ। ରେସଲର ଯୋଗେଶ୍ୱର ଦତ୍ତଙ୍କ 2012 ଲଣ୍ଡନ ଅଲମ୍ପିକରେ ଜିତିଥିଲେ କାଂସ୍ୟ ପଦକ। ସେ ଜିତିଥିବା କାଂସ୍ୟ ପଦକ ରୌପ୍ୟ ହୋଇପାରେ, ତେବେ ଏନେଇ ବିଧିବଦ୍ଧ ଭାବେ କୌଣସି ସୂଚନା ମିଳିନାହିଁ। ରେସଲର ଯୋଗେଶ୍ୱର ଦତ୍ତ 2012 ଲଣ୍ଡନ ଅଲମ୍ପିକରେ ଜିତିଥିବା କାଂସ୍ୟ ପଦକ ରୌପ୍ୟ ହୋଇପାରେ। ଲଣ୍ଡନ ଅଲମ୍ପିକରେ ଯୋଗେଶ୍ୱର 60 କିଲୋଗ୍ରାମ ବର୍ଗରେ କାଂସ୍ୟ ପଦକ ଜିତିଥିଲେ। ୱାର୍ଲଡ ଆଣ୍ଟି ଡୋପିଂ ଟେଷ୍ଟରେ ଖୁଦିକୁ ଫେଲ୍ ହୋଇଥିବା ରୌପ୍ୟ ପଦକ ପ୍ରତ୍ୟାହାର କରାଯିବା ନେଇ ରୁଷୀୟ ଖବର ସରବରାହ ସଂସ୍ଥା ପକ୍ଷରୁ ସୂଚନା ମିଳିଛି, ତେବେ ଏନେଇ ବିଧିବଦ୍ଧ ଭାବେ କୌଣସି ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ବାସ୍ ପଟରେ ରାଜ୍ୟ ସରକାର ଚାଷୀଙ୍କୁ ବୋନସ ଦେବାକୁ କହି ଭୂଆଁ ବୁଲାଉଛନ୍ତି ସରକାର। ସରକାରଙ୍କ ଘୋଷଣା କେବଳ ଘୋଷଣା ହୋଇ ରହିଯାଇଛି, ତାହା କାର୍ଯ୍ୟକାରୀ ହେଉନଥିବା ନେଇ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଅଭିଯୋଗ କରିଛି। ଗତବର୍ଷର ଫସଲ ବୀମା କ୍ଷତିପୂରଣ ଓ ମରୁଡ଼ିଗ୍ରସ୍ତ ଚାଷୀମାନଙ୍କୁ ସୋହେଲା ଚାଷୀ ସମାବେଶର କ୍ୱିଣ୍ଟାଲ ପିଛା 100 ଟଙ୍କା ବୋନସ ଦେବା ନେଇ ରାଜ୍ୟ ସରକାର ଘୋଷଣା କରିଥିଲେ, କିନ୍ତୁ ଏ ମଧ୍ୟରେ ସରକାରଙ୍କ ଘୋଷଣାକୁ ବର୍ଷେ ପୂରିଯାଇଥିଲେ ମଧ୍ୟ ସରକାର ସେଥିପ୍ରତି ଦୃଷ୍ଟି ଦେଉନଥିବା ନେଇ ଅଭିଯୋଗ ଆସିଛି। ଅନ୍ୟପକ୍ଷେ ରାଜ୍ୟ ମୁଖିଆଙ୍କ ଏପରି ଉଦାସୀନତାକୁ ନେଇ ଚାଷୀଙ୍କୁ ଭୋଗ କରିବାକୁ ପଡ଼ୁଛି ନାହିଁ ନଥିବା ଅସୁବିଧା। ତେବେ ଏନେଇ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ରାଜ୍ୟ ସରକାରଙ୍କୁ କହିଛି ଯେ ମହାନଦୀ ପାଣିକୁ ନେଇ ଏକୁଟିଆ ଛତିଶଗଡ଼ ସରକାରଙ୍କୁ ଦୋଷ ଦେବା ବନ୍ଦ କରନ୍ତୁ ଓ କମ୍ପାନୀ ପ୍ରୀତି ଛାଡ଼ି ଉଭୟ ଛତିଶଗଡ଼ ଓ ଓଡ଼ିଶା ରାଜ୍ୟ ସରକାର ଚାଷୀମାନଙ୍କୁ ଧ୍ୟାନ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଚାଷୀମାନଙ୍କୁ ଭୟାବହ ପରିସ୍ଥିତି ଭୋଗ କରିବାକୁ ପଡ଼ିବ ବୋଲି ସଂଘ ସୂଚାଇ ଦେଇଛି। ଅନ୍ୟପଟେ ଚଳିତ ବର୍ଷ ବର୍ଷା ଅଭାବରୁ ବିଭିନ୍ନ ସ୍ଥାନରେ ମରୁଡ଼ିର ଆଶଙ୍କା ଦେଖିବାକୁ ମିଳିଛି। ଚଳିତ ବର୍ଷ ଫସଲ ବୀମା ପାଇଁ ଜୁନ୍ 15 ତାରିଖରେ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ଆଲୋଚନା କରିଥିଲେ ମଧ୍ୟ ଏଯାଏଁ ସେଥିପ୍ରତି ଦୃଷ୍ଟି ଦେଉନଥିବା ନେଇ ଅଭିଯୋଗ ହୋଇଛି। ବରଗଡ଼ରୁ ରାଜେଶ ସାହୁଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ଦିଆଯାଇଥିବା କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ତିହିଡି ଶାଖା ଅଧୀନସ୍ଥ 16 ସେବା ସମବାୟ ସମିତିର କର୍ମଚାରୀମାନଙ୍କ ଦ୍ୱାରା ଏହି ଆନ୍ଦୋଳନ କରାଯାଇଥିଲା। ଏଥିରେ ବାରଣ ସେବା ସମବାୟ ସମିତିର କାର୍ଯ୍ୟରତ ସମ୍ପାଦିକା ସତ୍ୟଭାମା ବିଶ୍ୱାଳଙ୍କୁ ବୋର୍ଡ ପକ୍ଷରୁ ନିଲମ୍ବନ କରାଯାଇଥିଲା। ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ହସ୍ତକ୍ଷେପରେ
ସେବା ସମବାୟ ସମିତି ସଂଘର କର୍ମକର୍ତ୍ତା ଓ ବାରସର ସମିତିର ପରିଚାଳନା ପରିଷଦର ସଭାପତି ଓ ସମସ୍ତ ସଦସ୍ୟମାନଙ୍କ ସହ ଆଲୋଚନା କରି ଘଟଣାର ଆପୋଷ ସମାଧାନ କରିଥିଲେ। ଏବଂ ମୋର ପରିଚାଳନା ପରିଷଦର କିଛି ସଦସ୍ୟ ମୋତେ କିଛି ଇଲିଗାଲ କାମ ପାଇଁ ବାଧ୍ୟ କରିଥିଲେ, ଯେଉଁଟାକି ମୁଁ ରିସିଭ୍ କରିନଥିଲି ଆଉ ସେଥିପାଇଁ ମୋତେ ସେମାନେ କାର୍ଯ୍ୟରୁ ନିଲମ୍ବିତ ସମାଧାନ ହେଇଗଲା। ଯେ ତାଙ୍କର ମାନେ ନିଲମ୍ବନ ଆଦେଶ ପ୍ରତ୍ୟାହାର ହେଇଗଲା, ସେ ପୂର୍ବବତ କାର୍ଯ୍ୟ କରିବେ। ପରିଚାଳନା ପରିଷଦ କର୍ମଚାରୀ ମିଶିକି ଯେଉଁ ସୁସମ୍ପର୍କ କାର୍ଯ୍ୟ କରିବା ପାଇଁ ବିଧାୟକ ପରାମର୍ଶ ଦେଇଛନ୍ତି, ସେୟାକୁ ଗ୍ରହଣ କରି ସମସ୍ତେ ସମସ୍ତ କାର୍ଯ୍ୟରେ ଆଗେଇ ଯିବେ। ଉତ୍କଳ ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।